କୁକୁଡ଼ା ବସନ୍ତର 10ଟି ପ୍ରମୁଖ ଲକ୍ଷଣ ଆସନ୍ତୁ ଦେଖିବା। 1, ଛୋଟ ଧଳା କିମ୍ବା ହଳଦିଆ ଘା। ରୋଗର ଆରମ୍ଭରେ କୁକୁଡ଼ାର ଫୁଲ, ମୁହଁ, ଆଖି ଚାରିପାଖ କିମ୍ବା ଅନ୍ୟ ଲୋମ ନଥିବା ସ୍ଥାନରେ ଛୋଟ ଧଳା କିମ୍ବା ହଳଦିଆ ଘା ଦେଖାଯାଏ। ଏହା ଏହି ରୋଗର ପ୍ରଥମ ଲକ୍ଷଣ। 2, କଳା କିମ୍ବା ବାଦାମୀ ରଙ୍ଗର ଘା। କିଛି ଦିନ ପରେ ଏହି ଘା ଗୁଡ଼ିକ କଠିନ ହୋଇଯାଏ। ଏହା ଶୁଖିଲା ପରେ ଚମଡ଼ା ଉପରେ ଦୃଢ଼ ଭାବରେ ଲାଗି ରହେ। 3, ଘା ଧୀରେ ଧୀରେ ବଢ଼ିଯାଏ। ଆକ୍ରାନ୍ତ ସ୍ଥାନରେ ଘା ସୃଷ୍ଟି ହୁଏ, ଯାହା ଧୀରେ ଧୀରେ ବଡ଼ ହୁଏ। ଏହା ସାଧାରଣତଃ ଥଣ୍ଟ, ଗାଲ, ମୁହଁ, ଗୋଡ଼ ଓ ଆଖି ଚାରିପାଖରେ ଦେଖାଯାଏ। 4, ଆଖି ଫୁଲିଯିବା ଓ ପାଣି ବାହାରିବା। ଆଖିର ପତା ଫୁଲିଯାଏ ଏବଂ ଆଖିରୁ ବାରମ୍ବାର ପାଣି ବାହାରେ। ଏଥିପାଇଁ କୁକୁଡ଼ା ଅସୁବିଧା ଅନୁଭବ କରେ। 5, ଆଖି ବନ୍ଦ ହୋଇଯିବା। ଫୁଲା ଏବଂ ଘା ବଢ଼ିଲେ ଗୋଟିଏ କିମ୍ବା ଦୁଇଟି ଆଖି ଆଂଶିକ କିମ୍ବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ। ଏହା ଫଳରେ କୁକୁଡ଼ା ଖାଦ୍ୟ ଓ ପାଣି ଖୋଜିବାରେ ଅସୁବିଧା ପାଏ। 6, ଖାଦ୍ୟ ଓ ପାଣି କମ୍ ଖାଇବା। ମୁହଁ, ପାଟି କିମ୍ବା ଆଖିରେ କଷ୍ଟ ଅନୁଭବ ହେବାରୁ କୁକୁଡ଼ା ଖାଦ୍ୟ ଓ ପାଣି କମ୍ ଖାଏ। ଏହା ଫଳରେ ଶରୀର ଦୁର୍ବଳ ହୋଇଯାଏ। 7, ଓଜନ କମିଯିବା ଓ ଦୁର୍ବଳ ଦେଖାଯିବା। ଦୀର୍ଘ ସମୟ ଧରି କମ୍ ଖାଇବାରୁ କୁକୁଡ଼ାର ଓଜନ କମିଯାଏ। ସେ ଦୁର୍ବଳ, ଅଳସୁଆ ଓ କମ୍ ସକ୍ରିୟ ହୋଇପଡ଼େ। 8, ଅଣ୍ଡା ଉତ୍ପାଦନ କମିଯିବା। ଅଣ୍ଡା ଦେଉଥିବା କୁକୁଡ଼ାମାନଙ୍କର ଅଣ୍ଡା ଉତ୍ପାଦନ ହଠାତ୍ କମିଯାଏ କିମ୍ବା କିଛି ସମୟ ପାଇଁ ବନ୍ଦ ହୋଇପାରେ। 9, ଶ୍ୱାସ ନେବା ଓ ଖାଦ୍ୟ ଗିଳିବାରେ ଅସୁବିଧା। ଏହି ରୋଗରେ ମୁହଁ, ଗଳା ଓ ଶ୍ୱାସନଳୀ ଭିତରେ ଧଳା କିମ୍ବା ହଳଦିଆ ପତଳା ଘା ସୃଷ୍ଟି ହୁଏ। ଏଥିପାଇଁ କୁକୁଡ଼ା ଜୋର ଜୋର ନିଶ୍ୱାସ ନିଏ, ଶ୍ୱାସ ନେବାରେ କଷ୍ଟ ଅନୁଭବ କରେ ଏବଂ ଖାଦ୍ୟ ଗିଳିବାରେ ଅସୁବିଧା ହୁଏ। 10, ବୃଦ୍ଧି ଧୀରେ ହୁଏ ଓ ଦୁର୍ବଳ ହୋଇଯାନ୍ତି। ଛୋଟ କୁକୁଡ଼ାମାନଙ୍କର ବୃଦ୍ଧି ଧୀରେ ହୋଇଯାଏ। ରୋଗାକ୍ରାନ୍ତ କୁକୁଡ଼ା ପଙ୍ଖ ଫୁଲାଇ ବସି ରୁହନ୍ତି, ମୁଣ୍ଡ ତଳକୁ କରି ବସନ୍ତି ଏବଂ ରୋଗରେ ଆକ୍ରାନ୍ତ ହେବା ଦ୍ୱାରା ଦୁର୍ବଳ ହୋଇଯାନ୍ତି। ଯଦି ଆପଣଙ୍କୁ କୁକୁଡ଼ା ବସନ୍ତର ମେଡ଼ିସିନ ବିଷୟରେ ଜାଣିବାର ଅଛି, କମେଣ୍ଟ କରନ୍ତୁ।